ना ना किसी ଜଲ୍ଦି ଛାଡ଼ି ଚାଲିଯିବ ବୋଲି ମୁଁ ଆଶା କରିନଥିଲି। ବାପା ମାଠୁ ଅଧିକ ବୋଲି ଭାବୁଥିଲି, ମତେ ଅନାଥ କରି ଚାଲିଗଲା। କଣ କରିବା ଦୁନିଆର ଦରମା ପାଇ ଖୁସିରେ ରହିବି ଭାବୁଥିଲି, ମତେ ଦୁନିଆ ଛନେଇ ଦେଲା। କଣ କରିବା, ଯିଏ ଯାଇଛି ଭଗବାନଙ୍କ ପାଖକୁ ସିଏ କଣ ଫେରି ପାରିବ କୁହ? ଭାବ ବିହଳ କରି ଛାଡ଼ି ଚାଲିଗଲା। ମୁଁ ଆଉ ଉପରେ କେତେ ଆଶା କରିଥିଲି। ତୁ ମତେ ଏମିତି ପର କରିଦବ ବୋଲି ମୁଁ ଭାବିନଥିଲି। ତୁ ଆସେ ମୋ ପାଖକୁ ଫେରି ଅଫେରା ରାଇଜ ଆଉ ଆସିବନି।